ଯେଉଁମାନେ ଆସୁଛନ୍ତି ଆମ ମାନେ କ୍ୟାମ୍ପସ ଭିତରକୁ ସେମାନେ ତ ଆମମାନଙ୍କୁ ଜାଣିନାହାନ୍ତି, ସେମାନେ ବୁଝିପାରିବେନି ଆମମାନଙ୍କ ଭିତରେ ସମ୍ପର୍କ କ'ଣ ଅଛି, ସେମାନେ ଖାଲି ନିଜ ଫାଇଦା ଉପରେ ହିଁ କିଛି କାମ କରନ୍ତି। ଆଉ ଯାହା ବି କଲେ ସେଟା ଭୁଲ। ଆମ ପ୍ରଧାନମନ୍ତ୍ରୀ ମୋଦି ସରକାର କହୁଛନ୍ତି ଯେ ବେଟି ପଢ଼ାଓ ବେଟି ପଢ଼ାଓ, କିନ୍ତୁ ଆଜି ଗୋଟେ ପିଲା ଯାଇକି ତାଙ୍କ ସହିତ ନାରା ଲଗାଉଛି ଯେ ଏଇଟା କରିବା ସେଇଟା କରିବା, ବେଟି ବଚାଓ ଅଭିଯାନରେ ସମସ୍ତେ ସାମିଲ ହେଉଛନ୍ତି, କିନ୍ତୁ ତା ପରଦିନ ହିଁ ଯାଇକି ସେମିତି କିଛି କାମ କରୁଛନ୍ତି। ଅତି ହି ମାନେ ଝିଅମାନଙ୍କ ପାଇଁ ଯେଉଁଟା ଖରାପ କାମ, ସେମାନେ ବୁଝିପାରୁନାହାନ୍ତି ଗୋଟେ ଝିଅ ଉପରେ। ତାଙ୍କ ଘରେ ମା ଭଉଣୀ ବହୁତ ଅଛନ୍ତି, କିନ୍ତୁ ସେମାନେ ଏଇଟା ବୁଝିପାରିବା ପାଇଁ ଚେଷ୍ଟା କରୁନାହାନ୍ତି ଯେ ଗୋଟିଏ ଝିଅ ସାମ୍ନାରେ ଅଛି, ତ ସେଇଠି ସେ ଗୋଟେ ଦେବୀ ପରିକା, ତା ମୁହଁରେ ତାଙ୍କୁ ତାଙ୍କ ମା ତାଙ୍କ ଭଉଣୀ କେହି ଦେଖାଯାଉନାହାନ୍ତି, ସେ ଗୋଟେ ଝିଅ। ଆଉ ଆମେ ଝିଅମାନେ ବି ଏଇଠିକା ଆସି ଯେତେବେଳେ କି ଆମ କେହି ନିଜ ଲୋକ ନାହାନ୍ତି, ସବୁ ସାଙ୍ଗମାନଙ୍କୁ ଦୂରରୁ ମଧ୍ୟ ଆସିଛନ୍ତି। ଏଇ ଘଟଣା ପରେ ନିଶ୍ଚିତ ଭାବେ ରାଜ୍ୟ ସାରା ଆଲୋଡ଼ନ ସୃଷ୍ଟି ହେଇଛି, ଛାତ୍ରଛାତ୍ରୀ ହୁଅନ୍ତୁ ପ୍ୟାରେଣ୍ଟସ ହୁଅନ୍ତୁ ସମସ୍ତ ମନରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଛି। ହଁ ଜରୁର ସେଇଟା ହବ, ଝିଅ ହିସାବରେ ସମସ୍ତଙ୍କ ମନରେ ସେ ଗୋଟେ ଝିଅ ସାଙ୍ଗେ କିଛି ବି ଖରାପ କାମ ହବ ତାହେଲେ ତା ସହିତ ଥିବା 100ଟା ଝିଅ ମନ ମଧ୍ୟରେ ସେଇ ମାନେ ଆତଙ୍କିତ ସୃଷ୍ଟି ହବ। ଆପଣ କଣ କହିବେ ଏଇ ଯୋଉ ଘଟଣା ପରେ କଣ ହବା ଦରକାର, କଲେଜ କର୍ତ୍ତୃପକ୍ଷ ହୁଅନ୍ତୁ ବା ଆମେ ମାନେ କୋଉ କୋଉ ଦିଗ ପ୍ରତି ପଦକ୍ଷେପ ନେବା ଦରକାର? ପଦକ୍ଷେପ ତ ସମସ୍ତଙ୍କୁ ନେବା ଦରକାର, ସବୁ ଅଧ୍ୟକ୍ଷ ସବୁ କଲେଜ ସବୁ ଷ୍ଟାଫ ମେମ୍ବର ମାନେ ତା ସହିତ ଷ୍ଟୁଡେଣ୍ଟ ମାନଙ୍କୁ ବି ନିଜକୁ ସଜାଗ ରହିବାକୁ ପଡିବ, ଯେମିତି ସମସ୍ତେ ସେଇ ନିଜର ସବୁ ସବୁ ପଦକ୍ଷେପ ନେଇପାରିବେ। ଆପଣ କଣ କହିବା ପାଇଁ ଚାହିଁବେ, ଯେହେତୁ ଏତେ ବଡ କାଣ୍ଡ ଘଟି ଯାଇଛି, ଗୋଟେ ଗଣଦୁଷ୍କର୍ମ ହୋଇଛି ଗୋଟେ ଝିଅ ସହିତ, କଣ ହବା ଦରକାର, ଆପଣ କଣ ଭାବୁଛନ୍ତି? जो भी हुआ है कल हम लोग सुने हैं, बहुत खराब लगा है सुन के, ऐसा नहीं होना चाहिए। क्या होना चाहिए, क्या होना चाहिए? जरूर हमारे बीच से जो भी करते हैं वो हम लोगों के बीच से ही है, ऐसा नहीं है कि कोई वो अलग से है या अलग दुनिया से आए हैं। तो बस हमें हमारी सोच बदलनी चाहिए कि ऐसा नहीं होना चाहिए। उनको भी उनके घर में भी बहने हैं, उन्हें ये सोचना चाहिए कि हम भी किसी की बहने हैं, किसी की बेटियां हैं। अब जो भी हो उन्हें ऐसे नहीं करना चाहिए। और जबकि ये स्कूल में हो रहा है, कॉलेजेस में हो रहा है, तो जरूर हम बोलेंगे कि सिक्योरिटी जरूर लड़कियों के लिए बढ़ानी चाहिए ताकि लड़कियां सेफ रह सके। हमारे घर में हमारे मम्मी पापा को, जितने भी सब लोग अपने अलग अलग घर से आते हैं, उन्हें एक सिक्योरिटी मिले कि हमारी बेटी अगर पढ़ने जा रही है तो सेफ है, अगर घर से बाहर निकल रही है तो हाँ वहाँ पे भी कोई है जो हमारी तरह ही हमारी बेटियों की रक्षा कर सकता है। ଯାହା କହୁଥିଲେ ଯେ ଜଣେ ଛାତ୍ରୀ ଯାହା କହୁଥିଲେ ବା ଯାହା ଆମର ଛାତ୍ରଛାତ୍ରୀଙ୍କ ସହିତ ଯାହା ବି ଆମେ ଆଲୋଚନା କଲେ ତାଙ୍କ